ତ୍ରୟୋତ୍ରିଂଶ ଅଧ୍ୟାୟ। ପୁତ୍ର ଜ୍ଞାନ ଲଭି ଭଲେ, ତେତିସେ ମାତ ନିସ୍ତରିଲେ। ମୈତ୍ରେୟ ଉବାଚ। ବୋଲନ୍ତି ମୈତ୍ରେୟ ବ୍ରାହ୍ମଣ, ବିଦୁର ସାବଧାନେ ଶୁଣ। କର୍ଦ୍ଦମ ପତ୍ନୀ ଦେବହୂତି, ସ୍ୱଭାବେ ମନୁର ଦୁହିତି। କପିଳ ବଚନ ଶୁଣିଲେ, ମୋହ ପଟଳ ପ୍ରତେଜିଲେ। ତତ୍ତ୍ୱ ବିଷୟ ସାଂଖ୍ୟ ଜ୍ଞାନ କହିଲେ ଯେଣୁ ଭଗବାନ। ତାହାଙ୍କୁ କଲେ ପ୍ରଣିପାତ, ବିନୟେ ଯୋଡ଼ି ହସ୍ତ। ଚାହିଁଣ କପିଳ ବଦନ, ଆନନ୍ଦେ କରନ୍ତି ସ୍ତବନ। ଦେବହୂତି ଉବାଚ। ତୁ ନାଥ ସଲିଳ ଭିତରେ, ଶୟନ ବିରାଟ ଦେହରେ। ଭୂତ ଇନ୍ଦ୍ରିୟ ମନୋମୟ, ଯହିଁରେ ଗୁଣଙ୍କ ପ୍ରବାହ। ଅଶେଷ କାରଣ କାରଣ, ତୋ କଳେବର ନାରାୟଣ। ଜଠର ପଦ୍ମରୁ ଯାହାର ଜାତ ହୋଇଲା ବେଦବର। ତୋ ରୂପ ଦେଖିବା ନିମନ୍ତେ ସେ ଅଜ ବିଚାରିଲା ଚିତ୍ତେ। ଅନେକ ବ୍ୟାପାର ସେ କଲା, କେବେ ହେଁ ଦେଖି ନ ପାରିଲା। କେବଳ ଧ୍ୟାନେ ସେ ଦେଖିଲା, ଏ ବିଶ୍ୱ ସୃଷ୍ଟି ତହୁଁ କଲା। ତୁ ପ୍ରଭୁ ବହୁ ରୂପ ଧରି, ନିଜ ଶକ୍ତିରେ ମାୟା କରି। କଲୁ ଓ ବିଶ୍ୱ ସରଜନ, ସ୍ୱଭାବେ ତୁ ଯେ କର୍ମୁ ଭିନ୍ନ। ସତ୍ୟ ସଂକଳ୍ପ ତୁମ୍ଭେ ହରି, ଜୀବଙ୍କ ଭୋଗ ଅନୁସରି। ସୃଷ୍ଟ୍ୟାଦି କରିଛ ବିଧାନ, ଏ ତୁମ୍ଭ ମାୟାର ଭିଆଣ। ଅନନ୍ତ ଶକ୍ତି ଏ ତୁମ୍ଭର, ତୋ ମାୟା କେ କରୁ ଗୋଚର। ପ୍ରଳୟ କାଳେ ତୁମ୍ଭେ ହରି, ଏ ବିଶ୍ୱ ଉଦରେ ସଂହରି। ଶୟନ ବଟପତ୍ରେ ତୋର ବାଳ ମୁକୁନ୍ଦ ରୂପ ଧର। ଚରଣ ଅଙ୍ଗୁଳି ବଦନେ ଭରି ଶୟନ ଶିଶୁ ଯେନେ। ଏ ବିଶ୍ୱ ଯାହାର ଉଦରେ, ମୁଁ ତାକୁ କେମନ୍ତେ ଜଠରେ ଧଇଲି ବୁଝି ନ ପାରଇ। କେବଳ ତୋ ମାୟା ଗୋସାଇଁ, ତୁ ଦୁଷ୍ଟ ନିବାରିବା ପାଇଁ ସାଧୁର କ୍ଷଣେ ତୋର ଦେହି। ଏଣୁ ତୁମ୍ଭର କଳେବର, ଅନ୍ୟଥା କି କାର୍ଯ୍ୟ ତୋହର? ଯେନେ କୋଳାଦି ରୂପ ଧରି ଧର୍ମ ସ୍ଥାପନ କଲ ହରି। ଏ ତତ୍ତ୍ୱ ଜ୍ଞାନ ଦେବା ପାଇଁ ଏ ରୂପ ଧଇଲ ଗୋସାଇଁ। କୃତାର୍ଥ ତୁମ୍ଭେ ମୋତେ କଲ, ପୁତ୍ର ସ୍ୱରୂପେ ପ୍ରକାଶିଲ। ଯା ନାମ କରିଣ ଶ୍ରବଣ ଅଥବା କରି ସଂକୀର୍ତ୍ତନ, ଯାହାକୁ କରି ନମସ୍କାର ସ୍ମରଣ କରି ନାମ ଯାର, ଚଣ୍ଡାଳ ସମ ଯୋଗ୍ୟ ହୋଏ, ଜାତି ବିଚାର ଭ୍ରାନ୍ତି ନୋହେ। ଯେ ପ୍ରାଣୀ ନୟନେ ଦେଖିଲା, ସେ କିବା କୃତାର୍ଥ ନୋହିଲା? ଏଣୁ ମୁଁ ସୁଗତି ଲଭିଲି, ନୟନେ ତୋ ରୂପ ଦେଖିଲି। ଚଣ୍ଡାଳ ଏଣୁ ଶ୍ରେଷ୍ଠ ହେଲା, ଜିହ୍ୱାରେ ତୋ ନାମ ଧଇଲା। ଯେଣୁ ତୋ ନାମ ଉଚ୍ଚାରିଲା, ସକଳ ତପ ସେହୁ କଲା। ହୋମାଦି କଲା ବେଦ ମନ୍ତ୍ରେ, ସ୍ନାନ ସେ କଲା ନାନା ତୀର୍ଥେ। ତାପରେ ନାହିଁ ସଦାଚାର, ତୋ ନାମ ଜିହ୍ୱାରେ ଯାହାର। ସମଗ୍ର ବେଦ ସେ ପଢ଼ିଲା, ଯେ ତୁମ୍ଭ ନାମ ଉଚ୍ଚାରିଲା। ତୁମ୍ଭେ ଯେ ପରମ ପୁମାନ, ତୁ ବ୍ରହ୍ମ ଜଗତ ଜୀବନ। ତୁମ୍ଭକୁ ନିଶ୍ଚଳ ମନରେ ଯୋଗୀ ଭାବନ୍ତି ନିରନ୍ତରେ। ଗୁଣମାନଙ୍କୁ ନିଜ ତେଜେ ବିନାଶ କରିଛ ସହଜେ। ତୁମେ କପିଳ ବେଦ ଗର୍ଭ, ତୁ ବିଷ୍ଣୁ ବ୍ୟାପୀ ଅଛୁ ସର୍ବ। ବନ୍ଦଇ ତୁମ୍ଭର ଚରଣ, ତୋ ବିନୁ ନ ଜାଣଇ ଆନ। ମୈତ୍ରେୟ ଉବାଚ। ବୋଲନ୍ତି ମୈତ୍ରେୟ ଗୋସାଇଁ, ଶୁଣ ବିଦୁର ମନ ଦେଇ। ଏମନ୍ତେ ଦିବ୍ୟ ସ୍ତୁତି କରି, ଆନନ୍ଦ ମନେ ମୋଦ ଭରି। ଶୁଣ ହେ ବିଦୁର ତଦନ୍ତେ, ଜନନୀ ସ୍ତବନ କରନ୍ତେ। ସେ ଯେ କପିଳ ଭଗବାନ, ସାକ୍ଷାତେ ପରମ ପୁମାନ। ଗଭୀର ବଚନ ସଧୀରେ କହିଲେ ଜନନୀ ଛାମୁରେ। କପିଳ ଉବାଚ। ଭୂମାତ ଘେନ ମୋ ବଚନ, ମୋହର ବାକ୍ୟେ ଦିଅ ମନ। ଯେ ମାର୍ଗ ଭଜନ ପ୍ରକାର, କହିଲୁ ଅଗ୍ରତେ ତୁମ୍ଭର। ଯେବେ ଏ ମାର୍ଗେ ତୁମ୍ଭେ ଯିବ, ଏକାନ୍ତେ କୃଷ୍ଣଙ୍କୁ ଲଭିବ। ଅଚିରେ ଲଭିବ ମୁକତି, ପାଇଣ ନିଶ୍ଚଳ ଭକତି। ଏ ମାର୍ଗେ ଶ୍ରଦ୍ଧା ତୁମ୍ଭେ କର, ଲଭିବ ଗୋବିନ୍ଦ ପୟର। ଏମନ୍ତେ ବ୍ରହ୍ମବାଦୀ ମାନେ ମୋତେ ଲଭନ୍ତି ସାବଧାନେ। ଯହିଁରେ ମୃତ୍ୟୁ ଭୟ ନାହିଁ, ଶୁଣ ଜନନୀ ମନ ଦେଇ। ତୁମେ ପାଇବ ସେହି ମତେ, ଏଣୁ କହିଲି ତୁମ୍ଭ ହିତେ। ଏମନ୍ତ ଯେହୁ ନ ଜାଣନ୍ତି, ସେ ପ୍ରାଣୀ ମୋତେ ନ ଭଜନ୍ତି। ମୈତ୍ରେୟ ଉବାଚ। ଏମନ୍ତ ଭାବେ ଆତ୍ମା ଗତି ଦେଖାଇ ଦେଲେ ରମାପତି। ମାତାଙ୍କ ଅନୁମତି ନେଲେ, ତପ ସାଧନେ ବନେ ଗଲେ। ବ୍ରହ୍ମବାଦିନୀ ଦେବହୂତି ଯୋଗ ମାର୍ଗରେ ଦେଲେ ମତି। ଆଶ୍ରମ ସରସ୍ୱତୀ କୂଳେ ଯୋଗ ସାଧିଲେ ସେ ନିଶ୍ଚଳେ। ରହିଲେ ପୁତ୍ର ବାକ୍ୟ ଘେନି ସେ ସ୍ଥାନେ କର୍ଦ୍ଦମ ଘରଣୀ। ସ୍ନାନ ମାର୍ଜନା ତ୍ରୟ କାଳ, କୁଟିଳ ଅଳକା ଜଟିଳ। କୃଷିତ ଲାବଣ୍ୟ ଶରୀର, ପିନ୍ଧନ୍ତି ବକଳ ଅମ୍ବର। ଏମନ୍ତେ ତପସ୍ୱିନୀ ବେଶେ ସେ ଦେବହୂତି ରହେ ତୋଷେ। ଗୃହ ସମ୍ପଦ ଦୂର କରି ତପସ୍ୱୀ ବେଶେ ବନଚାରୀ। କର୍ଦ୍ଦମ ଅଚଳ ବିଭୂତି ଚିତୁ ତ୍ୟାଗିଲା ଦେବହୂତି। ତା ଛାଡ଼ି ଚିତ୍ତ ବଇରାଗେ, ଭଜନ ମାର୍ଗେ ଅନୁରାଗେ। ପୂର୍ବେ କର୍ଦ୍ଦମ ପ୍ରଜାପତି ସମ୍ପାଦିଥିଲେ ସେ ସମ୍ପତ୍ତି। ଗୃହସ୍ଥ ଧର୍ମ କରିଥିଲେ, ଉପମା ନାହିଁ ଭୂମଣ୍ଡଳେ। ଦିବ୍ୟ ବିମାନେ ସେ ବିହରି, ଉପମା ନାହିଁ ତିନି ପୁରୀ। ଯହିଁ କଳ୍ପିତ ବସ୍ତୁ ଯେତେ, ଅଶେଷ ରତ୍ନେ ସୁନିର୍ମିତେ। ମନ୍ଦିରେ ସ୍ଫଟିକର କାନ୍ଥ, ଭୂମି ରଚିତ ମରକତ। ରତ୍ନେ ଜଳନ୍ତି ଦୀପ ପ୍ରାୟେ, ଶୋଭନେ ଯୋଗୀ ମନ ମୋହେ। ଯୁବତୀ ରତ୍ନେ ସୁଖଞ୍ଜଣି, ସେ ଦିବ୍ୟ ପୁରେ ନିବାସିନୀ। ସକଳ ଋତୁ ପୁଷ୍ପ ଫଳ, ମଣି ନିର୍ମିତ ସ୍ତମ୍ଭ କୂଳ। ଦେବଙ୍କ ଦିବ୍ୟ ଭୋଗ ଯହିଁ, ସର୍ବଦା କାଳ ସୁଖମୟୀ। ବିଚିତ୍ର ଚିତ୍ର ହେମମୟେ, ଚିତ୍ର ପତାକା ଧ୍ୱଜ ଶୋହେ। ସୁଗନ୍ଧ ପୁଷ୍ପ ମାଳେ ମାଳେ, ଯେ ରଥେ ଲମ୍ବେ ସୁଗହଳେ। ଗଭୀର ଭୃଙ୍ଗନାଦ ଶୋହେ, ପାଟ ବସନ ମନ ମୋହେ। ଉପରେ ନୀଳ ରତ୍ନମଣି, ବିରାଜେ ରବି ତେଜ ଜିଣି। ବିଶ୍ୱକର୍ମାର ଶିଳ୍ପୀ ଗୁଣ, ଯେ ରଥେ ହୋଇଛି ଘଟଣ। ମହାମର୍କତ ସ୍ଥଳୀ ଯହିଁ, ବିଦ୍ରୁମ ବେଦୀ ବିରାଜଇ। ଯେ ଦ୍ୱାରେ ବିଦ୍ରୁମ ଦେହଳି, ହୀରା କବାଟ ଯହିଁ କିଳେ। ବାମ ଦକ୍ଷିଣେ ପୂର୍ଣ୍ଣ କୁମ୍ଭ, ବିରାଜେ ଇନ୍ଦ୍ର ନୀଳ ସ୍ତମ୍ଭ। ଜଳନ୍ତି ପଦ୍ମରାଗ ଦୀପେ, ବିଚିତ୍ର ଶିଖେ ଚନ୍ଦ୍ରାତପେ। ମୌକ୍ତିକ ହେମ ମାଳା ଲମ୍ବେ, ପାଟ ଦୋଳିକା ରତ୍ନ ସ୍ତମ୍ଭେ। ଶ୍ଵେତ ହଂସକ ପାରାବତ, ନାଦ କରନ୍ତି ଉନ୍ମତ୍ତ। ବିମାନ ଶିଖେ ଜ୍ୱାଳା ରନ୍ଧ୍ରେ, ଧୂମ ନିର୍ଗତ ଧୂପ ଗନ୍ଧେ। ବିହାର ସ୍ଥାନ ସୁମଣ୍ଡନ, ସୁବର୍ଣ୍ଣ ନିର୍ମିତ ପ୍ରାଙ୍ଗଣ। ନାନା ବିଶ୍ରାମ ସ୍ଥାନ ଶୋହେ, ଦେଖି ଯୋଗୀଙ୍କ ମନ ମୋହେ। ବିମାନେ ଯେବେ ବିହରନ୍ତି, ସେ ସୁଖ ସେମାନେ ବାଛନ୍ତି। ଶଯ୍ୟା ଗୋକ୍ଷୀର ଫେନ ପ୍ରାୟେ, ସେ ଦିବ୍ୟ ପୁରେ ଶୋଭା ପାଏ। ଶୋହେ ସୁବର୍ଣ୍ଣ ପୀଢ଼ମାନ, ସରସ ସୁଖ ଉପାଧାନ। ଭୁବନ ବେଢ଼ିଣ ଉଦ୍ୟାନ, ଯହିଁ ଅମର ଦ୍ରୁମମାନ। ଫଳ ପୁଷ୍ପରେ ପରିପୂର୍ଣ୍ଣ, ଯହିଁ ଲମ୍ବିତ ଲତାମାନ। ବିହଙ୍ଗ ମିଥୁନେ କ୍ରୀଡ଼ନ୍ତି, ମତ୍ତ ମଧୁପ ଯେ ଗୁଞ୍ଜନ୍ତି। ବିବୁଧ ଅନୁଚର ମାନେ ବିହରୁଥାନ୍ତି ସେ ଉଦ୍ୟାନେ। ସେ ଦେବହୂତି ଯଶ କୀର୍ତ୍ତି, ସୁସ୍ୱରେ ଗୀତ ସେ ଗାବନ୍ତି। ଦିବ୍ୟ ବିଚିତ୍ର ବାପିମାନ, ଉତ୍ପଳ ଗନ୍ଧେ ସୁବାସନ। କର୍ଦ୍ଦମ ତହିଁ ବିହରନ୍ତି, ସଙ୍ଗେ ସୁନ୍ଦରୀ ଦେବହୂତି। ଏମନ୍ତ ରମ୍ୟ ସୁଖ ସ୍ଥାନ, ବାଞ୍ଛନ୍ତି ଇନ୍ଦ୍ର ପତ୍ନୀମାନ। ସେ ପୁର ତେଜି ଦେବହୂତି ଯୋଗ ସାଧନେ କଲେ ମତି। ପ୍ରତେଜି ସ୍ୱାମୀ ପୁତ୍ର ଗଲେ, ତେଣୁ ବିରହେ ନିମଜିଲେ। ଶୋକରେ ବିଷଣ୍ଣ ବଦନ, ତଥାପି ଯୋଗେ ଦୃଢ଼ ମନ। ପତି ସନ୍ନ୍ୟାସ ଦୁଃଖାକୁଳେ, ପୁତ୍ର ସୁସଙ୍ଗେ ସୁଖମ ଥିଲେ। ପୁତ୍ର ସୁସଙ୍ଗେ ସୁଖେ ଥିଲେ। ସେ ପୁତ୍ର ତେଜି ଗଲେ ବନ, ଏଣୁ ବିଚ୍ଛେଦେ ଦୁଃଖ ମନ। ବତ୍ସା ବିୟୋଗେ ଯେନେ ଗାଈ, ଯେମନ୍ତେ ବ୍ୟାକୁଳେ ରୋଦଇ। ସେ ରୂପେ ଆକୁଳ ହୋଇଲେ, ହା ପୁତ୍ର ବୋଲି ମୋହ ଗଲେ। ଜନ୍ମିଲା ହୃଦେ ତତ୍ତ୍ୱ ଜ୍ଞାନ, ତଥାପି ଶୋକ ବିଦ୍ୟମାନ। ପୁତ୍ରର ଗୁଣ ଅନୁକ୍ଷଣେ ସ୍ମରଣ କରନ୍ତି ରୋଦନେ। ଧ୍ୟାନ କରନ୍ତି କପିଳଙ୍କୁ, ସନ୍ତତ ଡାକନ୍ତି ତାହାଙ୍କୁ। ସ୍ନେହ ଛାଡ଼ିଲା ଧନ ଘରେ, ଚିତ୍ତ ରହିଲା ପୁତ୍ରଠାରେ। ମନକୁ କ୍ରମେ ସ୍ଥିର କଲେ, ନିଶ୍ଚଳେ ସୁଦୃଢ଼େ ବସିଲେ। ଯେ ଧ୍ୟାନ ପୁତ୍ର କହିଥିଲେ, ସେ ରୂପ ଚିତ୍ତେ ଧ୍ୟାନ କଲେ। ବିଶୁଦ୍ଧ ହୋଇଅଛି ମନ, ତେଣୁ ନିଶ୍ଚଳ ରୂପେ ଧ୍ୟାନ। ଭକ୍ତି ଯୋଗରେ ଦୃଢ଼ ହେଲେ, ଶାସ୍ତ୍ର ବିଧିରେ ଆରାଧିଲେ। ବୈରାଗ୍ୟ ଭାବେ ତତ୍ତ୍ୱ ଜ୍ଞାନ, ତେଣୁ ଭାବନ୍ତି ଭଗବାନ। ଆତ୍ମାକୁ ସମାନ ଦେଖିଲେ, ତା ବିନୁ ଅନ୍ୟ ନ ଜାଣିଲେ। ଯେ ଆତ୍ମା ହୋଏ ବିଶ୍ୱମୁଖ, ବିନାଶୀ ମାୟା ଗୁଣ ଦୁଃଖ। ଏ ଜୀବ ଆଶ୍ରୟ ଯେ ବ୍ରହ୍ମ, ତହିଁ ରଖିଲେ ମତି ଧ୍ୟାନ। ତାହାଙ୍କ ଗଲା ଜୀବ ଭାବ, ହୋଇଲା ଆତ୍ମତତ୍ତ୍ୱ ଲାଭ। ସଂସାର କ୍ଲେଶ ନିବର୍ତ୍ତିଲା, ତା ଗୁଣ ବ୍ରହ୍ମ ଦୂରେ ଗଲା। ଆପଣା ଦେହ ପାସୋରିଲେ, ସେ ବ୍ରହ୍ମ ସ୍ୱରୂପେ ରହିଲେ। ଯେ ସନେ ସ୍ୱପ୍ନ ଦେଖୁଥାଇ, ନିଦ୍ରା ପ୍ରବୋଧେ ନ ଦିଶଇ। ସେ ରୂପେ ଦେହ ପାସୋରିଲେ, କେବଳ ବ୍ରହ୍ମକୁ ଲଭିଲେ। ସେ ଦେବହୂତି ତପ କ୍ଲେଶେ, ଶରୀର ମଳିନ ପ୍ରକାଶେ। ଅମର ଯୁବତୀ ସକଳେ, ଯେ ଅଙ୍ଗ ସମାର୍ଜୁ ଥିଲେ। ସେ ଦେହ ମଳିନ ଦିଶିଲା, ତହିଁ ତା ଆଦର ନୋହିଲା। ଯେଣୁ ତା ମନ ତାପ ଗଲା, ଏଣୁ ସେ କୃଶ ଯେ ନୋହିଲା। ସଧୂମ ପାବକର ପ୍ରାୟେ, ତେବେ ହିଁ ଅଙ୍ଗ ଶୋଭା ପାଏ। ମନ ନିବେଶି ବାସୁଦେବେ, ବସି ରହିଲେ ସ୍ଥାଣୁ ଭାବେ। ଦେହ ହୋଇଲା ଯୋଗେ ଲୟ, ଆବର କାହିଁ ଲଜ୍ଜା ଭୟ। ସୁକେଶ ବନ୍ଧନ ଫିଟିଲା, ଅଙ୍ଗେ ବସନ ନ ରହିଲା। ପ୍ରାରବ୍ଧ କର୍ମ ଭୋଗ ଯାଏ, ଏ ଦେହ ବନ୍ଧ ମାତ୍ର ଥାଏ। ଏଣୁ ସେ ଦେହ ମାତ୍ର ଅଛି, ତା ପାଇଁ ନ ସ୍ମରନ୍ତି କିଛି। ଶୁଣ ହେ ବିଦୁର ତଦନ୍ତେ, କପିଳ ଯୋଗର ଉକତେ। ଲଭିଲେ ସେ ବ୍ରହ୍ମ ନିର୍ବାଣ, ଯେମନ୍ତେ ଜଳେ ଜଳ ଲୀନ। ଶୁଣ ବିଦୁର, ଯେଉଁ ସ୍ଥଳେ ସେ ଦେବୀ ସୁସିଦ୍ଧି ଲଭିଲେ, ସେ ସ୍ଥଳ ପୁଣ୍ୟକ୍ଷେତ୍ର ହେଲା, ଭୁବନେ ବିଦିତ ହୋଇଲା। ତା ନାମ ସିଦ୍ଧ ପଦ କହି, ସିଦ୍ଧେ ସୁସିଦ୍ଧ ଯହିଁ ହୋଇ। ସେ ଦେବହୂତି କଳେବର, ଯୋଗେ ସୁସିଦ୍ଧ ପୁଣ୍ୟତର। କୃଷ୍ଣ ଭାବନା ଧ୍ୟାନ ନିତେ, ଆନନ୍ଦ ଭକ୍ତି ଯୋଗ ଯୁତେ। ସେ ଧ୍ୟାନେ ଶରୀର ମିଳାଇ, ନଦୀ ସ୍ୱରୂପେ ଗଲେ ବହି। ନଦୀଙ୍କ ଶ୍ରେଷ୍ଠ ସେ ହୋଇଲା, ସୁପୁଣ୍ୟ ତୀର୍ଥ ବୋଲାଇଲା। ଯାହାଙ୍କୁ ସେବି ସିଦ୍ଧ ମାନେ, ସିଦ୍ଧି ଲଭନ୍ତି ସେହୁ ସ୍ଥାନେ। ନାମ ତା ସିଦ୍ଧିଦା ହୋଇଲା, ସ୍ପରଶେ ପାପ ବିନାଶିଲା। ସେ ଯେ କପିଳ ମହାଯୋଗୀ, ବିଷୟେ ହୋଇ ବୈରାଗୀ। ମାତାଙ୍କ ସ୍ନେହ ତ୍ୟାଗି ଗଲେ, ଐଶାନ୍ୟ ଦିଗେ ପ୍ରବେଶିଲେ। ସମୁଦ୍ର ତୀରେ ଘୋର ବନେ, ବସେ ନିର୍ମଳ ଯୋଗ ଧ୍ୟାନେ। ସମୁଦ୍ର ତାହାଙ୍କୁ ଦେଖିଲେ, ଆନନ୍ଦ ମନେ ପୂଜା କଲେ। ସେ ତାଙ୍କୁ ଦେଲେ ପୁଣି ସ୍ଥାନ, ତହିଁ ରହିଲେ ଭଗବାନ। ଯହିଁ ସକଳ ସୁରଗଣ, ସେବନ୍ତି ଯେଝା ନିଯୋଗେଣ। ସିଦ୍ଧଚାରଣ ମୁନି ଜନେ, ଗନ୍ଧର୍ବ ଅପସରା ଗଣେ। ସ୍ତୁତି କରନ୍ତି କପିଳଙ୍କୁ, ସଭୟେ ନିତ୍ୟ ସେବିତାଙ୍କୁ। ଯୋଗେ ରହିଲେ ମହାମୁନି, ସାଂଖ୍ୟାଚାର୍ଯ୍ୟଙ୍କ ମାନ୍ୟ ଘେନି। ତ୍ରିଲୋକ ଜନ ଶାନ୍ତି ପାଇଁ, ଯୋଗେ ରହିଲେ ଯୋଗ ସାଇଁ। ରହିଲେ ବ୍ରହ୍ମକଳ୍ପ ଯାଏ, ଲୋକ ଶିକ୍ଷାରେ ଦେବରାଏ। ବିଦୁର ପଚାରିଲୁ ଯାହା, ସମ୍ପାଦି କହିଲି ମୁଁ ତାହା। କପିଳ ଦେବହୂତିଙ୍କର ପବିତ୍ର ସୁଜ୍ଞାନ ବିଚାର। ଏହା ଯେ ଶ୍ରବଣ କରନ୍ତି, କି ଅବା ବଦନେ ଗୁଣନ୍ତି। ଆନନ୍ଦେ ସଭା ମଧ୍ୟେ କହେ, ଅଶେଷ ଜନ୍ମ ପାପ ଦହେ। ସେ ସର୍ବେ ଗୋବିନ୍ଦ ଚରଣେ, ଭକ୍ତି ଲଭନ୍ତି ଅନୁକ୍ଷଣେ। ଅନ୍ତେ ଲଭନ୍ତି ହରି ସ୍ଥାନ, କେ କରିପାରେ ତାହା ଆନ। ତୃତୀୟ ସ୍କନ୍ଧେ ଭାଗବତ, କପିଳ ଜ୍ଞାନ ଉପଗତ। 33 ଅଧ୍ୟାୟ ସମାପତ, କହିଲା ବିପ୍ର ଜଗନ୍ନାଥ। କହିଲା ବିପ୍ର ଜଗନ୍ନାଥ। କହିଲା ବିପ୍ର ଜଗନ୍ନାଥ। ହରି ବୋଲ। ଓଁ ନମୋ ଭଗବତେ ବାସୁଦେବାୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ତୃତୀୟ ସ୍କନ୍ଧେ କପିଳ ଉପାଖ୍ୟାନେ ତ୍ରୟୋବିଂଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।